ହଁ, କେଉଁଠି? ରଜ କୁଇନରୁ। ହଁ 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 ମୋ ପାଖରେ ଟ୍ୟାଲେଣ୍ଟ ବହୁତ ଅଛି। ହଁ ହଁ ନା, ମୁଁ ଯାତ୍ରାରେ ଲାଇଟ୍ ଫାଇଟ୍ ସବୁ କଟାକଟି କରେ। ହଁ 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 ମୋର କ'ଣ ପୁରା ଟ୍ୟାଲେଣ୍ଟ, ହେଭି ଟ୍ୟାଲେଣ୍ଟ। ଦେଖିବ, ଲାଇଟ୍ ଲିଭି ଆଣେ, ଫଟିକିନା ଯାଇକି ଘିନି ଆଣି। ହଁ ହଁ ଆଉ କୋଶ୍ଚିନ୍ ପଚାରି ପାରିବି? ହଁ, ପଚାରି ପାରିବି। ଚକୁଳି ପିଠାରେ କେତେଟା କଣା? ହଁ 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 ପଚାରିଦେବି, କିଛି ନାହିଁ। ହଁ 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 ସେଥିରେ କ'ଣ ଅଛି? ଆରେ ଭାଇ, କଣ କହିବ ବା, ସିଆଡେ କ୍ୟାମେରା ଚାଲୁ ହେଇଗଲାଣି। ହଁ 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 ହଉ ଯିବା। ହଁ, ନମସ୍କାର, ମୁଁ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣମାନଙ୍କର ହତାଶି ଆଦିରୁ ବଢ଼ିଆ ସୁଶାନ୍ତ। ହଁ ଦର୍ଶକ ବନ୍ଧୁ, ଆଜିକାଲି ଯେଉଁ ଚାଲିଛି ରଜ କୁଇନ୍, ସେଇ ରଜ ମିନିକିରି ଶୁଣେଇବି। ଆଉ ସେ ଡାଇଲଗ୍ଟି ହେଲା, ଯାହା କରିଛନ୍ତି ଭଲ କରିଛନ୍ତି, ଆଉ ଟିକେ ଭଲ ହେଇପାରିଥାନ୍ତା। ଆସନ୍ତୁ, ପ୍ରଥମେ ନବୀନ ସାର୍ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସେଇଟାକୁ ସେ କେମିତି କହୁଛନ୍ତି, ଚାଲନ୍ତୁ ଯିବା। ନମସ୍କାର, ଆପଣଙ୍କର ଭଲ ହେଇଛି। କେନ ଲେଖିଛି ଏଇଟା? ଆଉ ଟିକେ ଭଲ, ଭଲ ନା କଣ, ଭଲ ହେଇ ପାରିଥାନ୍ତା, ଚେଷ୍ଟା କର, ଭଲ ହବ। ଏଟାକୁ ଆମର ଦୁର୍ଦାନ୍ତ ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ ମହେନ୍ଦ୍ର ଦାସ ଓରଫ ବିକୁ ସେଠ, ତ ସେଇଟାକୁ କେମିତି କହିବେ? ନାଁଟା ତାହେଲେ ମୀନା। ଭେ ଭଲ ହେଇଛି, ହେ ହେଲେ ଆଉ ଟିକେ ଭଲ ହେଇଥାନ୍ତା। ହେ ବିଜୟ ମହାନ୍ତି ସାର୍ କହିବେ, ତ କେମିତି କହିବେ? ଆରେ ଆରେ, ଆପଣଙ୍କର ଭଲ ହେଇଛି, ହେଲେ ହେଲେ ଆଉ ଟିକେ ଭଲ ହେଇଥାନ୍ତା। ଆରେ ଆରେ, ଚେଷ୍ଟା କର, ଆହୁରି ଭଲ ହବ। ଆପଣ ଜାଣିଥିବେ, ଗାଁ ଗହଳିରେ ବୁଢ଼ୀମାନେ ଯେଉଁ ଅଛନ୍ତି, ତାଙ୍କ ସୋଦା ସ୍ୱତନ୍ତ୍ର, ଅଲଗା ପ୍ରକାର। ଏମିତି ଶୋଧିବେ, ନାକ ପଟୁ, କାନ ପଟୁ ଆଉ ଅଲଗା ପଟୁ ବି ପବନ ବାହାରିଯିବ। ତ ଗୋଟେ ବୁଢ଼ୀ କହିଲା, ମୁଁ ଜଜ୍ ହେବି ରଜ କୁଇନରେ। ହଉ ହଉ, ବୁଢ଼ୀ ଯାଇଛି, ଜଜ୍ ହୋଇଛି। ଯେତେବେଳେ ଆସିକି ରଜ କୁଇନ୍ ଅଡ଼ିସନରେ ପହଞ୍ଚି ଯାଇଛି, ତାପରେ ବୁଢ଼ୀର ସୋଦା ସ୍ୱତନ୍ତ୍ର, ଅଲଗା ପ୍ରକାର। ବୁଢ଼ୀ ଶୋଧିଲା। ଆଲୋ ଏ ବାଡ଼ିକି, ଆଲୋ ଚିହ୍ନିଛୁ? ଆଲୋ କି ରଜ କୁଇନ୍? ଆରେ କାହିଁକି ଆଇଛୁ? ପଚାରିଲେ ତ କହିପାରିଲୁ। ଆଲୋ ଚକୁଳିରେ କେତେଟା କଣା ଜାଣିଛୁ? ଏଇ, ଆଲୋ କହିଲୁ। ସ୍ୱତନ୍ତ୍ର ଏମିତି ଶୋଧିଲା। ତାପରେ ଆମର ଏଇ ରାଇମୋହନ ପରିଡ଼ା ଆସିବେ, ତ ସେଇ ସେଇ ଡାଇଲଗ୍ଟାକୁ କେମିତି କହିବେ? ନ ବୋଲେ, ନ ବୋଲେ, ଆପଣଙ୍କର ଭଲ ହେଇଛି, ହେଲେ ଆଉ ଟିକେ ଭଲ ହେଇପାରିଥାନ୍ତା ଓ ନାନୀ ଓ ହୋ ହୋ ହୋ। ତ ସେଇ ଭଏସଟାକୁ ଆମର ନଟିଆ ଆସିବ, ତ ନଟିଆ ସେଇ ଭଏସଟାକୁ କେମିତି କହିବ? ଏଇଠି ସାଙ୍ଗମାନେ, ଆପଣଙ୍କର ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା ବା, ଚେଷ୍ଟା କର, ଆମ ବଢ଼ିଆ ହବ। ତ ସେଇ ଭଏସଟାକୁ ଜୟରାମ ସାମଲ କହିବେ, ତ କେମିତି କହିବେ? ଏ ଆ ଭଲ ହେଇଛି, ହେଲେ ଆଉ ଟିକେ ଭଲ ହେଇ ପାରିଥାନ୍ତା। ଆଲ ମୋର ପୁନେଇ ଜଣ, ତମର ପୁଣି ଏତେ ଓଜନ। ତ ସେଇ ଭଏସଟାକୁ ଆମର କମେଡ଼ିଆନ ଯାଇକି ଶଙ୍କର ଭାଇ, ସେଟା ମୋଦିର ଯେଉଁ ଓଡ଼ିଆଟା, ତ କେମିତି କହିବେ? ମିତ୍ର, ଆପଣଙ୍କର ଭଲ ହେଇଛି, ହେଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ଆପଣମାନଙ୍କୁ ଯଦି ମୁଁ କଳାକାରଙ୍କୁ ଅପମାନ କରିବାର ଆମର ଉଦ୍ଦେଶ୍ୟ ନୁହଁ, ଆଉ କିଛିଟା ସେମିତି ମଜାକରେ ଏଇଟା କରିଛି। ଆଉ ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିବେ। ଆଉ ଆପଣମାନେ ଯଦି ଏ ଭଏସ୍ ଗୁଡ଼ାକ ମୋର ଭଲ ଲାଗୁଛି, କାରଣ ମୁଁ ଭଏସ୍ କରେନି, ନୂଆ ନୂଆ ପ୍ରାକ୍ଟିସ୍ କରୁଛି, ଯଦି ଭଲ ଲାଗେ ତାହେଲେ ମୋତେ ଟିକେ ସପୋର୍ଟ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ହେଇଛି କି ଖରାପ ହେଇଛି। ଆଉ ଏତିକି କହିବି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ କ୍ଲିକ୍ ତ କରିଦେବେ ଆଉ।